ନମସ୍କାର, ଟ୍ରାଫିକ୍ ଟିଭିକୁ ସ୍ୱାଗତ। ବର୍ତ୍ତମାନ ଆସିକି ଗୋଟେ ପହଞ୍ଚିଛି ବଡ଼ ଖବର, ସବୁଠୁ ବଡ଼ ଦୁଃଖଦ ଖବର ଯେ ପ୍ରବାସୀ ମାନେ ନିଜ ନିଜ ଘରକୁ ଫେରିବା ପାଇଁ ବିଭିନ୍ନ ବିଭିନ୍ନ ରାସ୍ତା ଦେଇ ସେମାନେ ଆସୁଛନ୍ତି। ଯେହେତୁ ସାରା ଦେଶ ଲକଡାଉନ୍ ପରିସ୍ଥିତିରେ ଅଛି, ତେଣୁ ସେମାନେ ନିଜ ନିଜ ଦାୟିତ୍ୱରେ ସେମାନେ ଫେରୁଛନ୍ତି ଦଳ ଦଳ ହୋଇ। ଏଭଳି ଏକ ଘଟଣା ଯାହା ଘଟିଛି ଔରଙ୍ଗାବାଦ ଅଞ୍ଚଳରେ, ପ୍ରବାସୀମାନେ ନିଜ ଘରକୁ ଫେରୁଥିବା ବେଳେ ରେଳ ଧାରଣା ଦେଇ ଫେରୁଥିବା ବେଳେ ରାତିରେ ଅଟକି ଯାଇଥିଲେ ଓ ସେଇଠାରେ ରେଳ ଧାରଣା ଉପରେ ଶୋଇଥିଲେ। କିନ୍ତୁ ସେହି ରେଳ ଧାରଣା ଉପରେ ଏକ ମାଲବାହୀ ଟ୍ରେନ୍ ଆସିବା ସମୟରେ ସମସ୍ତଙ୍କ ଉପରେ ଚଢ଼ି ଯାଇଥିଲା ଓ ସେଠାରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୋଟେ ଦୁଃଖଦ ଘଟଣା ଯେ ବର୍ତ୍ତମାନ ଦେଶରେ ସାରା ଦେଶ ଯେଉଁ ଲକଡାଉନରେ ଥିବାବେଳେ କିଭଳି ଭାବେ ଗଳା ବାଟ ଗଳା ରାସ୍ତା ଦେଇ ପ୍ରବାସୀମାନେ ନିଜ ନିଜ ଘରକୁ ଫେରୁଛନ୍ତି। ଏପଟେ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ପ୍ରବାସୀମାନଙ୍କୁ ନିଜ ଘରକୁ ଫେରାଇ ଆଣିବା ପାଇଁ ଯୋଜନା ଚାଲିଥିବା ବେଳେ ଏଭଳି ଏକ ଦୁର୍ଘଟଣାର ଶିକାର ହେଇଛି। ଏଭଳି ଏକ ଘଟଣାକୁ ବର୍ତ୍ତମାନ ଲୋକଲୋଚନକୁ ଆସିଛି, ଯାହା ବଡ଼ ଦୁଃଖଦ ଘଟଣା। କାହିଁକି ନିଜ ଜୀବନକୁ ବାଜି ଲଗାଇ ଏହି ପ୍ରବାସୀମାନେ ନିଜ ଗଳା ରାସ୍ତା ଦେଇ ଆସୁଛନ୍ତି, ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। Bureau report, traffic TV Odisha.